ସାନିଟାଇଜର ବହୁଳ ବ୍ୟବହାର ପଡ଼ିପାରେ ମହଙ୍ଗା। ହ୍ୟାଣ୍ଡ ସାନିଟାଇଜରକୁ ନେଇ ପୁଣି ଚେତାବନୀ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ସଂକ୍ରମଣରୁ ମୁକ୍ତ ପାଇଁ ହ୍ୟାଣ୍ଡ ସାନିଟାଇଜର ସବୁଠାରୁ ଉତ୍ତମ। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆମେରିକା ସେଣ୍ଟର ଫର୍ ଡିଜିଜ୍ ସେଣ୍ଟ୍ରାଲ ଆଣ୍ଡ ପ୍ରୋଭେସନ ତରଫରୁ କରୋନା ମୁକ୍ତ ପାଇଁ ବାରମ୍ବାର ସାନିଟାଇଜର ବ୍ୟବହାରକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଏବେ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଧିକ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା କ'ଣ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଘରେ ରହିବା ବେଳେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ବଦଳରେ ହାତକୁ ସାବୁନ ପାଣି କିମ୍ବା ହ୍ୟାଣ୍ଡ ୱାଶ୍ରେ ଧୁଅନ୍ତୁ। ଏହାସହ ପରିବାରରେ ଏକାଠି ରହିଲେ ମଧ୍ୟ ଯେତେ ସମ୍ଭବ ଶାରୀରିକ ଦୂରତା ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଘରୁ ବାହାରକୁ ଯାଉଥିଲେ କିମ୍ବା କେହି ଘରକୁ ଆସୁଥିଲେ ସୁରକ୍ଷା ଦୃଷ୍ଟିରୁ ମାସ୍କ ପିନ୍ଧନ୍ତୁ। ଏହାଦ୍ୱାରା କରୋନା ଭାଇରସକୁ ସହଜରେ ଲଢ଼ି ହେବ। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି କଥାକୁ ହେଲ୍ଥ ଏକ୍ସପର୍ଟ ମଧ୍ୟ ସମର୍ଥନ କରିଛନ୍ତି। ଅତ୍ୟଧିକ ସାନିଟାଇଜର ବ୍ୟବହାର ତ୍ୱଚା ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ତ୍ୱଚାର ନରମପଣ ନଷ୍ଟ ହୋଇଥାଏ। ଏହାସହ ଯେଉଁମାନଙ୍କ ସ୍କିନ୍ ଅଧିକ ସେନ୍ସିଟିଭ ସେମାନଙ୍କୁ ସାନିଟାଇଜର ବ୍ୟବହାର କରିବାକୁ ମନା କରାଯାଉଛି। ଏହାସହ ଯଦି ବାହାରେ ସମ୍ଭବ ହେଉଛି ତେବେ ହ୍ୟାଣ୍ଡ ୱାଶ୍ ବ୍ୟବହାର କରନ୍ତୁ। କେବଳ ପାଣି ନଥିବା ସ୍ଥାନରେ ହିଁ ସାନିଟାଇଜର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ କରୋନା ସଂକ୍ରମଣରୁ ମୁକ୍ତ ରହିପାରିବେ ଏବଂ କମ୍ରୁ କମ୍ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିପାରିବେ, ଯାହା ଆପଣଙ୍କ ତ୍ୱଚା ପାଇଁ ହିତକର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଅଧିକରୁ ଅଧିକ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।